ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ କ'ଣ ଜାଣିଛନ୍ତି, ଆମ ଭୁବନେଶ୍ୱରରେ ଏମିତି ଗୋଟେ ମନ୍ଦିର ଅଛି, ଯାହା ହେଉଛି ବହୁତ ପୁରାତନ ଆଉ ଅତି ଅଲୌକିକ ମନ୍ଦିର। କୁହାଯାଏ ଯେ ସିଏ ହେଉଛନ୍ତି ଶ୍ରୀ ଲିଙ୍ଗରାଜ ମନ୍ଦିର ଠାରୁ ବି ବହୁତ ପ୍ରାଚୀନ ମନ୍ଦିର। ସେହି ଜାଗାରେ ଶିବ ଆଉ ଶକ୍ତି ଏକାଠି ପୂଜା ପାଆନ୍ତି। ତ ଚାଲନ୍ତୁ, ଆଜି ଯିବା ସେହି ଜାଗାକୁ। ତ ଏଇଟା ହେଉଛି ଆମର ଓଲ୍ଡ ଟାଉନ୍ ରଥ ରୋଡ଼। ଆପଣମାନେ ଯଦି ମାଉସୀ ମା ଛକରୁ ଓଲ୍ଡ ଟାଉନ୍ ଆଡ଼କୁ ଗଲାବେଳେ ଯେଉଁ ରୋଡ଼ଟା ଯାଇଛି ରଥ ରୋଡ଼ରେ, ସେ ରୋଡ଼ରେ କିଛି ବାଟ ଗଲା ପରେ ଆସିବ ତିନିମୁଣ୍ଡିଆ ଛକ, ଯାହା ସେ ତିନିମୁଣ୍ଡିଆ ଦେଉଳକୁ ନେଇକି ହିଁ ସେ ଛକର ନାଁକରଣ କରାଯାଇଛି ତିନିମୁଣ୍ଡିଆ ଛକ। ତ ସେଇ ଛକ ସାଇଡ଼୍ରେ ହିଁ ମାଙ୍କର ମନ୍ଦିର ଅବସ୍ଥିତ, ଯାହାର ଚୂଳ ଅଛି ତିନିଟା। ତ ସେଥିପାଇଁ ଏହି ଛକଟିର ନାଁ ହେଉଛି ତିନିମୁଣ୍ଡିଆ ଛକ। ଦେଖନ୍ତୁ, ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ବୈତାଳ ମନ୍ଦିର ପାଖରେ, ଯାହାକୁ ତିନିମୁଣ୍ଡିଆ ଦେଉଳ କୁହାଯାଏ, ବୈତାଳ ମନ୍ଦିର କୁହାଯାଏ ଆଉ ମା ଚାମୁଣ୍ଡା ମନ୍ଦିର କୁହାଯାଏ ଆଉ ଲୋକାଲରେ ମାତା କପାଳୀ ନାମରେ ପରିଚିତ। ତ ମୁଁ ଏବେ ଆସିଯାଇଛି ସେହି ଜାଗାକୁ। ତ ଆଜି ମୁଁ ମାଆଙ୍କୁ ଦର୍ଶନ କରିବି। କିନ୍ତୁ ମୁଁ ଆସିଲା ବେଳକୁ ଦେଖିଲି କି ପହଡ଼ ପଡ଼ିଛି। ମୁଁ ଭାବିଲି ଏଠି ଭୋଗ ହେରିକା ରଖିଦେଇ, ମାଆଙ୍କ ପାଖରେ ଦୀପ ଜାଳି ମୁଁ ରିଟର୍ନ ପଳେଇବି। କିନ୍ତୁ ଲୋକାଲ ଲୋକ କହିଲେ, "ନାଇଁ, ଭାଇନା ଆସିବେ, ଟିକେ ୱେଟ୍ କରନ୍ତୁ। ତ ପୂଜା କଲା ପରେ ମାଆଙ୍କୁ ଦର୍ଶନ କରିକି ଆପଣ ଯିବେ।" ତ ଦେଖନ୍ତୁ, ମୁଁ ବାହାରୁ ହିଁ ଫୁଟେଜ୍ ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଉଛନ୍ତି ମାତା ଚାମୁଣ୍ଡା, ଯାହାକି ତିନୋଟି ଶକ୍ତି ମିଶିକି ମା ଚାମୁଣ୍ଡା ରୂପରେ ଏଠି ପୂଜା ପାଆନ୍ତି। ଗୋଟେ ହେଉଛନ୍ତି ଲକ୍ଷ୍ମୀ, ଆଉ ଗୋଟେ ଚଣ୍ଡୀ, ଆଉ ଜଣେ ହେଉଛନ୍ତି ପାର୍ବତୀ। ତ ଏହି ତିନି ଶକ୍ତିର ଏକତ୍ରିତକରଣ ହେଉଛନ୍ତି ମା ଚାମୁଣ୍ଡା। କୁହାଯାଏ କି ଏହା ଏକ ତାନ୍ତ୍ରିକ ପୀଠ। ସେତେବେଳେ ପୂର୍ବତନ କାଳରେ ଏଠାରେ ତନ୍ତ୍ର ସାଧନା କରାଯାଏ, କିନ୍ତୁ ଏବେ ଏହା ହେଉନାହିଁ। ଏବେ ଖାଲି ଚଣ୍ଡୀ ପୂଜା ହିଁ ଏଠି ହେଉଛି। ତ ଆପଣମାନେ ଯେଉଁ କାନ୍ଥରେ ଯେଉଁ କାରିଗରୀ ସବୁ ଦେଖୁଛନ୍ତି, ଏସବୁ ହେଉଛି ତନ୍ତ୍ର ସାଧିତ ମୂର୍ତ୍ତି। କେତେକ ଐତିହାସିକାରମାନେ କୁହନ୍ତି ଏହା ହେଉଛି ପଞ୍ଚମ ଶତାବ୍ଦୀର, ଆଉ କେତେକ କୁହନ୍ତି ଏହା ଅଷ୍ଟମ ଶତାବ୍ଦୀର ମନ୍ଦିର। ତ ଭାଇନା ଏବେ ଆସିଗଲେଣି। ତ ମୁଁ ଏବେ ଭିତରକୁ ଗର୍ଭଗୃହକୁ ଯାଉଛି। ତ ଆପଣମାନଙ୍କୁ ଏହା ଗର୍ଭଗୃହର କିଛି ଫୁଟେଜ୍ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଭାଇନା ଏବେ ମୁଁ ଆଣିଥିବା ଭୋଗକୁ ମାଙ୍କ ପାଖରେ ଭୋଗ ଦେବେ। ତ ମୁଁ ଆପଣଙ୍କୁ ଗର୍ଭଗୃହରେ କିଛି ଫୁଟେଜ୍ ଭିଜୁଆଲ୍ ଦେଖାଉଛି। ମୁଁ ଭାଇନାଙ୍କଠୁ ପରମିସନ୍ ନେଲି କି ଭିଡ଼ିଓ କିଛି ମାଙ୍କର କରିପାରିବି। ତ ଭାଇନାଙ୍କ ପରମିସନ୍ ପରେ ହିଁ ମୁଁ ଭିତର ଫୁଟେଜ୍ ଆପଣମାନଙ୍କୁ ଦେଖାଉଛି। ତ ଭାଇନା କହୁଥିଲେ କି ଏଇ ଗର୍ଭଗୃହ ଭିତରେ ଆହୁରି 14 ଜଣ ଦେବୀ ଶକ୍ତି ଏଠି ପୂଜା ପାଉଛନ୍ତି, ଯେଉଁ ଯାହାକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଆହୁରି 14 ଜଣ ଦେବୀ ଆ ଭିତରେ ପୂଜା ପାଉଛନ୍ତି। ତ ଇଏ ହେଉଛନ୍ତି ମା ଚାମୁଣ୍ଡା, ଯାହାକି ପାର୍ବତୀ, ଲକ୍ଷ୍ମୀ ଆଉ ଚଣ୍ଡୀଙ୍କ ରୂପକୁ ଏକତ୍ରିତକରଣ ହେଇକି ମା ଚାମୁଣ୍ଡା ଭାବରେ ପୂଜା ପାଉଛନ୍ତି, ଯାହାଙ୍କୁ ଏଠି କପାଳୀ ଦେବୀ ବୋଲି କୁହନ୍ତି। ଇଏ ହେଉଛନ୍ତି ଏଠାକାର ଗ୍ରାମ ଦେବୀ। ଏହି ମନ୍ଦିରର ବିଶେଷତ୍ୱ ଆଉ ଗୋଟେ ହେଉଛି, ଏହା ହେଉଛି ଖାକରା ଶୈଳୀର ମନ୍ଦିର, ଯାହା ଓଡ଼ିଶାରେ ରେଖା ଶୈଳୀର ମନ୍ଦିର ପ୍ରଚୁର ମାତ୍ରାରେ ଅଛି, କିନ୍ତୁ ଖାକରା ଶୈଳୀର ମନ୍ଦିର ବହୁତ କମ୍। ତ ତା ଭିତରୁ ଏହା ଅନ୍ୟତମ ଆଉ ବହୁତ ଭଲ କଣ୍ଡିସନରେ ଅଛି ଏ ମନ୍ଦିର। ତ ଏ ମନ୍ଦିର ପାଖରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଭୋଲେନାଥ, ତ ଶିବ ମନ୍ଦିର ଅଛନ୍ତି। ତ ଏହା ଏକ ତାନ୍ତ୍ରିକ ପୀଠ। ଆପଣମାନେ ଦେଖନ୍ତୁ, ତ ମୁଁ ଭିଜୁଆଲ୍ ଦେଖାଉଛି। ପାଖରେ ଶିବଲିଙ୍ଗ ଲିଙ୍ଗ ଯେଉଁ ମନ୍ଦିରଟା ଅଛି, ତ ସେ ମନ୍ଦିରର ମୁଁ ଆପଣଙ୍କୁ ଭିଜୁଆଲ୍ଟା ଦେଖାଉଛି। ଏଠି ଭିତରେ ମାତା ପାର୍ବତୀ ବି ଅଛନ୍ତି। ତ ଶକ୍ତି, ଶିବ ଆଉ ଶକ୍ତି ଏହି ଜାଗାରେ ଗୋଟିଏ ସ୍ଥାନରେ ପୂଜା ପାଉଛନ୍ତି। କୁହାଯାଏ କି 1200 ଶତାବ୍ଦୀ ବେଳକୁ ଶ୍ରୀ ଲିଙ୍ଗରାଜ ମନ୍ଦିର ସ୍ଥାପନ ହେଲା। ତ ସେବେଠାରୁ ଲିଙ୍ଗରାଜ ଅଲଗା ପୂଜା ପାଉଛନ୍ତି ଆଉ ଏଠାରେ ମାତା ଶକ୍ତିଙ୍କ ଅଲଗା ପୂଜା ପାଆନ୍ତି। ଶ୍ରୀ ଲିଙ୍ଗରାଜଙ୍କର ବିବାହ ସମୟରେ ଯେଉଁ ଅଷ୍ଟଚଣ୍ଡୀ ପୂଜା ପାଆନ୍ତି, ତ ତାହା ଭିତରୁ ଇଏ ମାତା କପାଳୀ ଚଣ୍ଡୀ ଅନ୍ୟତମ। ମାନ୍ୟତା ଅଛି, ଯଦି ସଦ୍ ମନରେ, ସଦ୍ ଭାବରେ ମାଆଙ୍କୁ ଆପଣ ଯେକୌଣସି କଥା ଜଣେଇବେ, ତାହା ଆପଣଙ୍କର ପୂରଣ ହୁଏ। ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର ଆଉ ଅତି ଉନ୍ନତ ମାନର। ତ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ମାନଙ୍କର କାରୁକାର୍ଯ୍ୟ ସବୁ ହେଇଛି ମନ୍ଦିରରେ। ତ ଏଇଠି ଯେଉଁ ଅଛନ୍ତି, ଯେଉଁ ଗଣପତି ପୂଜା ପାଉଛନ୍ତି, ଇଏ ହେଉଛି ତାନ୍ତ୍ରିକ ଗଣେଶ। ଆଉ ମନ୍ଦିର ସାରା ଯେଉଁ ଦେବଦେବତା, ଦେବୀ ଦେବତା ଅଛନ୍ତି, ତ ସବୁଯାକ ତାନ୍ତ୍ରିକ ମୂର୍ତ୍ତି। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ମାନେ ମନ୍ଦିରଟା ତିଆରି ହେଇଛି। ଆଉ ଏହା ହେଉଛି ଆମ ଉତ୍କଳର ଗୌରବ, ଆମର ଉତ୍କଳର ଇତିହାସ। ତ ଏମିତି ନୂଆ ନୂଆ ଜାଗା ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଚାମୁଣ୍ଡା।